ତ ଏଇ ଜନ୍ମରେ ଆପଣମାନେ ଯେଉଁ ସମ୍ପର୍କକୁ ଭୋଗ କରୁଛନ୍ତି, ଯେଉଁ ଧନକୁ ଭୋଗ କରୁଛନ୍ତି, ଯେଉଁ ଶରୀରକୁ ଭୋଗ କରୁଛନ୍ତି, ଯେଉଁ ପରିବାରକୁ, ଯେଉଁ ପରିବେଶକୁ ଭୋଗ କରୁଛନ୍ତି, ତା ଭିତରେ ଗୁଡ଼ିଏ ଜୀବନକାଳ ଭିତରେ ସଂଘଟିତ ଘଟଣାକୁ ମଧ୍ୟ ଭୋଗ କରୁଛନ୍ତି। ସେସବୁ ପୂର୍ବେ କରିଥିବା କର୍ମ ବା ପ୍ରାରବ୍ଧ କର୍ମ ଅନୁସାରେ ଘଟିତ ହୁଏ। କିଏ କହେ ଏ ମୋର ଭାଗ୍ୟ ଖରାପ, ଇଏ ମୋର ସ୍ୱାମୀ ହେଇକି ଆସିଲା, ଇଏ ମୋର ସ୍ତ୍ରୀ ହେଇକି ଆସିଲା, ଇଏ ମୋର ସନ୍ତାନ ହେଇକି ଆସିଲା, ଇଏ ମୋର ପିତାମାତା ହେଲା, ଇଏ ମୋର ଭାଇ ବନ୍ଧୁ କୁଟୁମ୍ବ ହେଲା, ଇଏ ମୋର ସାଙ୍ଗ ସଖା ହେଲା, ୟା ଦ୍ୱାରା ମୋର ଜୀବନ କଦର୍ଯ୍ୟ ହୋଇଗଲା। ସେଥିପାଇଁ ଦାୟୀ କିଏ? ପୂର୍ବଜନ୍ମରେ ଆପଣମାନେ ଯେଉଁଭଳି କର୍ମ କରିଥିଲେ ସେଇ ହିସାବରେ ଏଇ ଜନ୍ମରେ ଆପଣମାନଙ୍କର ସମ୍ପର୍କ, ପରିବାର, ପରିବେଶ, ଗୁଣ, ସଂସ୍କାର, ସ୍ୱଭାବ, କର୍ମ ସେୟା ହିଁ ହେଲା। ଆପଣମାନେ ତାକୁ ଭୋଗ କରିବାକୁ ହିଁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ ଦୁର୍ଘଟଣାର ଉଦାହରଣ ଦେଲି। ନୀତି ନିୟମ ମାନିକି ରାସ୍ତାରେ ଚାଲିଲେ ମଧ୍ୟ ଗାଡ଼ି ଆଣିକି ଯଦି ଧକ୍କା ଦେଉଛି, ଦୁର୍ଘଟଣାର ଶିକାର ହେଉଛନ୍ତି, ଏଇଟା ପ୍ରାରବ୍ଧ କର୍ମ। ଏଥିରେ ଆପଣଙ୍କର ଏଇ ଜନ୍ମରେ କିଛି ଭୁଲ ନାହିଁ, କିନ୍ତୁ ଆପଣ ଜାଣିଶୁଣି କଣ୍ଟା ବାଡ଼ ଭିତରେ ପଶିବେ। ପାଦରେ ଯଦି ଆପଣଙ୍କର କଣ୍ଟା ଫୋଡ଼ି ହେଲା, ଶରୀରରେ ଯଦି କଣ୍ଟାର ଆଘାତ ଲାଗିଲା, ଶରୀରକୁ ଯଦି କଣ୍ଟା ପୀଡ଼ା ଦେଲା, ଯନ୍ତ୍ରଣା ଦେଲା, ଦୁଃଖ ରୋଗ ଶୋକ ଦେଲା, ତାହେଲେ ତାକୁ ପ୍ରାରବ୍ଧ ବୋଲି କୁହାଯିବ ନାହିଁ। କାରଣ ଆପଣ ଜାଣିଶୁଣି କଣ୍ଟା ବାଡ଼ରେ ପଶିଲେ, ସେଇଟା କ୍ରିୟମାଣ କର୍ମର କ୍ୟାଟେଗୋରୀକୁ ଆସିଲା। ଆପଣ ଜାଣିଶୁଣି କାହାକୁ ମର୍ଡ଼ର କରିଦେବେ, ଜାଣିଶୁଣି କାହାକୁ ରେପ୍ କରିଦେବେ, ଜାଣିଶୁଣି କାହା ଉପରେ ହିଂସା ଆଚରଣ କରିବେ, କ୍ରୂର ଆଚରଣ କରିବେ, କାହାର ଅଧିକାର ଖାଇବେ, ଅନୈତିକ ସମ୍ପର୍କ ସ୍ଥାପନ କରିବେ, କୁକର୍ମ କରିବେ, ଏଗୁଡ଼ାକ ତ ସବୁ ଆପଣଙ୍କର କ୍ରିୟମାଣ କର୍ମରେ ଆସିଗଲା। ୟାର ଫଳଟା ଫେରେ ଆପଣଙ୍କୁ ପରବର୍ତ୍ତୀ ଜନ୍ମ ଗୁଡ଼ାକରେ ଭୋଗିବାକୁ ପଡ଼ିବ। ଯାହା ସ୍ୱତଃସ୍ଫୂର୍ତ୍ତ ଭାବେ ଆସେ ସେଗୁଡ଼ାକ ପ୍ରାରବ୍ଧ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଠିକ୍ ଅଛି, ଆପଣଙ୍କର ଗାଡ଼ି ଚାଳନା ଠିକ୍ ଅଛି, ଆପଣ ଟ୍ରାଫିକ୍ ନିୟମକୁ ମାନିକି ଚାଲୁଛନ୍ତି, ତଥାପି କୌଣସି ଲୋକ ନିଶାସକ୍ତ ଅବସ୍ଥାରେ ହେଉ କିମ୍ବା ବିନା ସତର୍କତାରେ ହେଉ ଆପଣଙ୍କ ଗାଡ଼ି ଆଗରେ ଆସିକି ପଡ଼ିଗଲା, ଯଦି ତାର କିଛି ଅଘଟଣ ଘଟିଲା, ତାକୁ ଯଦି କିଛି ଶାରୀରିକ କଷ୍ଟ, ରୋଗ, ପୀଡ଼ା ଆସିଲା କିମ୍ବା ମୃତ୍ୟୁ ହୋଇଗଲା, ତାହେଲେ ଏଇଟା ଆପଣଙ୍କର ପ୍ରାରବ୍ଧ କର୍ମ। ତାକୁ ଆପଣଙ୍କ ଗାଡ଼ି ଆଗରେ ପଡ଼ିବାର ଥିଲା। ଆପଣ ନିଜେ ଠିକ୍ ଅଛନ୍ତି, ପୁରା ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଉଛନ୍ତି, ସତର୍କତାର ସହ ଗାଡ଼ି ଚଲାଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ଠିକ୍ଠାକ୍ ଅଛି, ଗାଡ଼ି ଠିକ୍ଠାକ୍ ଅଛି, ସବୁକିଛି, ତଥାପି କିଏ ଆସିକି ପଡ଼ିଗଲା ଗାଡ଼ି ଆଗରେ, ତାର କିଛି ଅନିଷ୍ଟ ହୋଇଗଲା, ଏଥିରେ ଆପଣ କ'ଣ କରିପାରିବେ? ତାର ପ୍ରାରବ୍ଧ ସେଇଭଳିଆ ଥିଲା ଆପଣଙ୍କ ଗାଡ଼ି ଆଗରେ ପଡ଼ିବାକୁ, ଆପଣଙ୍କ ପ୍ରାରବ୍ଧ ମଧ୍ୟ ସେଇଭଳିଆ ଥିଲା। କାରଣ ଜଣେ ଯଦି ଆପଣଙ୍କ ଗାଡ଼ି ଆଗରେ ଆସିକି ପଡ଼ୁଛି, ଆପଣଙ୍କ ଏଗେନେଷ୍ଟରେ ବି ତ କେସ୍ ପ୍ରୋସିଡ଼ିଂ ହେବ। ଆପଣ ତ ଜାଣିଶୁଣି ଏସବୁ କରିନାହାନ୍ତି, କିନ୍ତୁ ଆପଣଙ୍କୁ ଭୋଗ କରିବାକୁ ପଡ଼ିଲା। ଏଇଟା ହେଉଛି ପ୍ରାରବ୍ଧ, ଏଇଟା ହେଉଛି ପ୍ରାରବ୍ଧ କର୍ମ, ଏଇଟା ହେଉଛି ପ୍ରାରବ୍ଧ କର୍ମର ଫଳ। କିନ୍ତୁ ଆପଣ ଜାଣିଶୁଣି ଜଣଙ୍କ ଉପରେ ଗାଡ଼ି ଚଢ଼େଇ ଦେବେ, ଆପଣ ସତର୍କ ନ ହେଇକି ଜଣଙ୍କ ଉପରେ ଗାଡ଼ି ଚଢ଼େଇ ଦେବେ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିବ, ଆପଣଙ୍କର ଗାଡ଼ିର ଫିଟନେସ୍ ନଥିବ, ଆପଣଙ୍କର ବି ଫିଟନେସ୍ ନଥିବ ଶରୀରର, ଆପଣ ଗାଡ଼ି ଚାଳନା କରିକି ଆକ୍ସିଡେଣ୍ଟ କରିଦେବେ। ତ ଯେଉଁ ଲୋକଟିର କି ଯେଉଁ ପ୍ରାଣୀଟିର ଅନିଷ୍ଟ ହେବ, ସେଇଟା ଆପଣଙ୍କର କ୍ରିୟମାଣ କର୍ମରେ ଗଲା, କାରଣ ଆପଣ ଜାଣିଶୁଣି ଏସବୁ କଲେ। ଏଇଟା ଫେରେ ପରବର୍ତ୍ତୀ ଜନ୍ମ ପାଇଁ ପ୍ରାରବ୍ଧ ହୋଇଯିବ, ଯାହାକୁ ଭୋଗ କରିବାକୁ ହିଁ ପଡ଼ିବ। ଏହିଭଳି ଆମେ କେତେ ଅନନ୍ତ କୋଟି ଜନ୍ମ ଭୋଗ କରିସାରିଲେଣି ତାର କିଛି ହିସାବ ନାହିଁ। ସେଇ ହିସାବ କେବଳ ଉପରବାଲା ପାଖରେ ଅଛି, ଆମେ କିଛି ଜାଣିନେ, ଆମର ସବୁ ବିସ୍ମୃତି ହେଇସାରିଛି। ତ ଲକ୍ଷ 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 କୋଟି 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 ଜନ୍ମ ଧରିକି ଆମେ ଯେଉଁ ସବୁ କର୍ମ ଗୁଡ଼ାକ କରିକି ଆସିଛେ, ସେସବୁ କର୍ମର ଫଳ ଉପରବାଲା ଗୋଟେ ଗୋଦାମରେ ଭର୍ତ୍ତି କରିକି ରଖିଛି। ତାକୁ ସଞ୍ଚିତ କର୍ମ ବୋଲି କୁହାଯାଏ। ସେ କର୍ମର ଫଳର ଗୋଦାମକୁ କ'ଣ କୁହାଯାଏ? ସଞ୍ଚିତ କର୍ମ ବୋଲି କୁହାଯାଏ। ସେଇଥିରୁ କିଛିଟା ବାହାର କରିକି ସିଏ ପ୍ରାରବ୍ଧ ହିସାବରେ ଆମକୁ ଭୋଗ କରିବାକୁ ଦିଏ। ମାନେ ଧରନ୍ତୁ ଗୋଦାମରେ 10 ଟନ୍ କର୍ମଫଳ ଅଛି, ସେଇଥିରୁ ସିଏ ଆମକୁ 15, 20, 25, 30, 50, ଗୋଟେ କୁଇଣ୍ଟାଲର କର୍ମଫଳ ଦିଏ ପ୍ରାରବ୍ଧ କରିକି ଭୋଗ କରିବାକୁ। ତ ସଞ୍ଚିତ ଗୋଦାମରୁ ଯେଉଁ କର୍ମଫଳଟା ପଦାକୁ ଆସେ ତାକୁ ପ୍ରାରବ୍ଧ କୁହାଯାଏ। ସଞ୍ଚିତ ଗୋଦାମ ଆମର ବହୁତ ବଡ଼, ତା ଭିତରେ ଶୁଭାଶୁଭ, ପୁଣ୍ୟ ପାପ ସବୁ ପ୍ରକାର ଫଳ ମିଶ୍ରିତ ହେଇକି ଅଛି। ଯେହେତୁ ଭଗବାନଙ୍କର ନାମ ଦୟା ସିନ୍ଧୁ, ଦୟାନିଧି, କରୁଣାକର, ସିଏ ଠିକରେ ଜାଣିଛନ୍ତି କି ସଞ୍ଚିତ କର୍ମ ଆମର ଯେତେ ପ୍ରବଳ ମାତ୍ରାରେ ଅଛି, ସେସବୁ ଯଦି ଏକାଥରେ ଭଗବାନ ଆମକୁ ଭୋଗ କରିବାକୁ ଦେବେ, ଆମେ ଭୋଗ କରିବା ନାହିଁ, ମରିଯିବା। ସେ ପୀଡ଼ା, ସେ ଯନ୍ତ୍ରଣା ଆମେ ସହ୍ୟ କରିପାରିବା ନାହିଁ। ଏଣୁ ସେଇଥିରୁ କିଛିଟା ବାହାର କରିକି ଆମକୁ ଗୋଟେ ନୂତନ ଶରୀର, ନୂତନ ଯୋନି, ନୂତନ ପରିବେଶ, ନୂତନ ପରିବାର ଦିଆଯାଏ, ଯାହାକୁ ଭୋଗ କରିବା ନିହାତି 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 ଜରୁରୀ।